हाय फ्रेंड्स, गुड मॉर्निंग। माई सेल्फ रंजन कुमार रथ, चिनुमुनु लाइफस्टाइल चैनल को आपको स्वागत। तो जाइलु नंदनकानन बुलिया तार किसी क्लिप तो आपको देखली। तो आज बर्तमान जा बाहर आम गाँव को जावाई कि हाय ये मो बड़ भाज ये मो झी ये मो स्त्री ताना चिन्नू बर्तमान सब गोटा खुशी मजा चली नाइट रे एमती भल लगे भावज कहीकि पड़े गले छात उपर को गोटा भल मजा चलती जहाँ भी हो भावज हरिका तो खोर्धार रहते। आम गाँव हूँ समुद्रपुर जाऊँ बर्तमान गाँव को जीव टे नना बाबू आ सान भाई अच्छी देखा देखी करके आसबू। खोर्धार यहाँ बड़ा है ना भावज रुहति ठाकुर बस देखु एटा गोटे घर एटा हूँ बालकुनीटा एटा हूँ टॉयलेट बाथरूम टा आउ एटा हूँ किचन टा मनु बाबारे की हाई निद छाड़ीनी केते दिन हैला
ଜୁହାର ଆଜ୍ଞା। କୋଉଠି ଗଲୁନି? ହଁ ନମସ୍କାର। ଲୁଚି ଲୁଚିକି ଯିବୁ? ବର୍ତ୍ତମାନ ଘରେ ଏଣ୍ଟ୍ରି କଲୁ, ଘରେ ପହଞ୍ଚିଗଲୁ ଆସିକି। ଏ ମୋ ବୋଉ ନନା ଗାଲେ এটা আমার বাড়ি ফটো। ঘরের গাড়ি তো কেনা হাঁটি করে পড়ে গেলে সব। সেবতী সেবতী লো এ সেবতী আহা বলুছু হ্যাঁ বলুছু হ্যাঁ আসুন নাই নাই কি ସବୁ ବିକ୍ରି ହେଇଗଲାଣି, ବାପାନି ବିକ୍ରି ହେଇଯାଇଛି। ତା ନାଁ ସେବତୀ। ତା ମାଟି ବିକ୍ରି ହେଇଯାଇଛି ବୋଲି ତା ମନ ଭଲ ନାହିଁ, ସେ ତାର ବୁଲୁଛି ଆଉ। ଏଇ ଗଲାଣି ତମରି ପାଖକୁ। ତାର ଏଇପଟ ପେଟଟା ଏମିତି କଣ ଓହଳି ପଡ଼ିଛି, ବାଁ ପଟ ପେଟ। ଯାଇଛି ନନା ପାଖରେ ଗେଲେଇ ହେଉଛି ଆମର ସେବତୀ। ଏ ସେବତୀ ସେବତୀ ଲ ଗେଲ ହଉଛୁ ଠିଆ ହେଇକି? ହଁ ଚିହ୍ନି ପାରୁନୁ? ଯାଆଁ ସେ କିଛି କରିବନି, ସେ ଗେଲେଇ ହଉଛି ଖାଲି। କିଛି କରିବନି, ପାଖକୁ ଯା। ସେ ବା ଗେଲେଇ ହବାକୁ କହୁଛି। ନାଇଁ ନାଇଁ ଚାଟିବନି ଚାଟିବନି ଚାଟିବନି, ଖାଲି ଗେଲେଇ ହଉଛି। ତା ମା ପଳେଇଛି ଯେ ଖାଲି ଆସିକି ଗେଲେଇ ହଉଛି ନନା ପାଖରେ। କାନ୍ଦୁଥିଲା ଆଉ କାନ୍ଦୁନି। ତୁ ଯାଇକି ଆଣୁସୁନୁ ଏଇଟା ଯା। କଣ ନୁହଁ କଣ ଲାଗିଛି ଆଉ। ଡାକିଦେ ଏଇ ସେବତୀ। ନନା ସାଙ୍ଗେ ଗଲ କଣ ଶୁଣି ତାକୁ କିଛି କରିବନି, କିଛି କରିବନି, କିଛି କରି ସେ ଶୁଙ୍ଗୁଛି ଆଁ ସେ ଗଲା ସେ ଗେଲ ହବ ପାଖରେ। ତା ବେକ ତଳ ଆଁ ସେ ବେକ ଦେଖୁଛି। ହଁ ସେ ବେକ ଦେଖୁଛି ଆଁ ସେ ସାଲା ଖାଲି ଗେଲ ହବ। ସେ ବେକ ତଳ ଆଁ ସେ ठीक नहीं मैं पूरी ना जो हम खाली बाहर से देखो कौन लिखो जो मोबाइल होची भला
तू बुझुनु ଆମେ ତ ବୁଝି ବୁଝିକି ଅଥା ହେଇକି ରହିଲୁଣି କୁଆଡ଼େ ଗୋଟେ ଭଲ ପ୍ରସ୍ତାବ ହେଲେ ତାକୁ ବାହାର ସାରିଦେଲେ କ'ଣ ଯେତେ ଅଛି ଯାହା ଭଲ ମନ୍ଦ ଯାହା ହଉ ଭଲ ମନ୍ଦ ଯାହା ହଉ ଦେଖନ୍ତୁ ବର୍ତ୍ତମାନ ମୁଁ ଗାଁ ଫାଁ ବୁଲାବୁଲି କରିକି ଆମ ଭାଉଜ ଘରକୁ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା। ଭାଉଜ ଏଠି ବସିଛନ୍ତି ହସୁଛନ୍ତି କିଲିକିଲି ହେଇକି। ଆଉ ଆମ ମ୍ୟାଡ଼ାମଙ୍କର ମୋର ଟିକେ ନାକୁ ଦୁଃଖ ସୁଖରେ କଳି ଲାଗି ବୋଲି ଆଉ ମୁହଁ ଟିକେ ନାକୁ ଫୁଲେଇ ଦେଇଛି। ଦେଖ କେଡ଼େ ବଡ଼ ମୁହଁ କରିଛି ଦେଖିବା ଟିକେ ହେଇଠି ଭାଙ୍ଗିଦେବି ବୋଲି କହିଲାଣି। ତ ଏଥିରୁ ଜାଣିପାରୁଥିବେ କିଛି ତ ଗୋଟେ ହେଇଛି ଆଉ କ'ଣ। ହଉ ଆଉ କ'ଣ କରିବା ଛାଡ଼। ଆଉ ଟିକେ ଟିକେ ହସୁଛି ବି ରାଗିଛି ବି ଟିକେ ଟିକେ। ଆଉ ଟିକେ ହାତ କ'ଣ ଦେଖେଇଲାଣି ବାଡ଼ିଆ ଫେଡ଼ିଆ କ'ଣ କରିବ। ଆଉ ଭଗବାନ କରନ୍ତୁ ନ ବାଡ଼ଉ। ଯାହା ବି ହଉ ଆମେ ତ ଡରିକି ରହିଛୁ। ଏଇଟା ସଂସାର ନିୟମ ଆମେ ବି ନିୟମ ମାନିକି ରହିଲୁ। ଏଇଠି ଆମ ଝିଅ କିରିକିରି ହେଇକି ହସୁଛି କାହିଁକିନା ବୋପା ମା କଳି ଲାଗିଲେ ତାକୁ ଭଲ ଲାଗେ। ତା ବଡ଼ ମାମା ବି ତାକୁ କୁକୁରି ଆଣି କ'ଣ ଶୋଧିଲାଣି। ଯାହା ହଉ ଏମିତି ଖୁସିରେ ଘର ସଂସାର ଚାଲିଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ସୀତାରାମ। ଯାହା ହଉ ସୁଖ ଦୁଃଖର ସଂସାର ଏଇଠି ଆସିକି ପହଞ୍ଚିଲୁ। ତ ଏମିତି ଲାଗରେ ରହିବ ସୁଖ ଦୁଃଖ ହସ ଖୁସି ରାଗ ଏଇ ତ ଜୀବନ। ତ ଆଜି ପାଇଁକି ଏତିକି ରହୁଛି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଢେର ସାରା ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।